तो भाई विरुद्ध ठिया हईत माने आज तो एठी निश्चय मारिबो तोर एते साहस मोरी घरे ठिया हे मते धमक दउछु काका हां मर्डर करबी आज तोरी घरे तोते ही मर्डर करबी तोरे अहंकार छटार साहस को तू जानि देबो पड़ी एबे हेई न देखिबो तू आज तोते एठी मर्डर करबी हां तू न करिबो केमिति अरे दृढ़ हातरे परा तोर अमोघ अस्त्र हां ଆଉ ଏଠି ମଣିଷ ମାରି ସାରିବା ପରେ ପ୍ରଚୁର ଟଙ୍କା ପାଇବୁ ମଦ ପିଇବୁ ମଣିଷ ମାରିବୁ ମାଂସ ଖାଇବୁ ଆଉ ତୋର ସେ ମାଲିକ କଥାରେ ପଡ଼ି ପାପ ପରେ ପାପ କରି ଚାଲିବୁ ଆଉ ଠିଆ ହେଲୁ କାହିଁକି ମୁଁ ତତେ ମୋ ଛାତି ପତାଇ ଦଉଛି ଆରେ ମାର ମତେ ଆଉ ମତେ ମାରି ମୋରି ରକ୍ତରେ ତ ହାତଟାକୁ ଲାଲ କରିଦେ ଆରେ ମାରିଦେ ମତେ ମାରିଦେ କହୁଛି ହଁ ହଁ ମାରିଦେବେ ହଁ ଆଗରୁ କେତେ ଲୋକଙ୍କୁ ମୁଁ ମର୍ଡର କରିଛି ଆଉ କେତେ ଝିଅଣି ସେମାନଙ୍କୁ ଦବାଇ ବାତକରେ ବେଟି ଦେଇଛି ଆଉ ମଦ ନିଶାରେ ଉଡ଼ି ରହି ମୁଁ ମୋ ଅତୀତକୁ ଭୁଲିବାକୁ ଚେଷ୍ଟା କରୁଛି ଏ କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି ଆରେ ରହ ଆରେ ଘରେ ତୁ ପରା ମଣିଷ ଜନ୍ମ ପାଇଛୁ ଆଉ ପରର କୀଟଦାସ ସାଜି ତାରି ପାଖରେ ରହି ମଣିଷ ମାରୁଛୁ ଆଉ ସେଇ ଟଙ୍କା ପାଇଲେ ସେଇ ଟଙ୍କାରେ ମଦ ପିଉଛୁ ଆରେ ତତେ ମଣିଷ କହିବା ପାଇଁ ମତେ ଘୃଣା ଲାଗୁଛି तू मत बुढ़ी बोली कहलो अरे तू कौन तो घरे तो माँ बुढ़ी को एमती संबोधन करो तोर कौन माँ भौणी कही नहांती आकाश पटे जन्म नहीं पाताल बुझी बाहरी आसी समाज गोटे नष्ट चरित्र गोटे गुंडा बदमाश गोटे अमनीष बंधु मार ममता कौन मु जानी भौणी स्नेह कौन मु जानी स्नेह फुटपाथ रे शोची भात केते गाँव घोड़ धरी मत दया देखेनि कहीं मत आदर कलेनि भोक विकल होटेल अईठा मत चाटी नदी मार मारी को ढक ढक कर पी जाइए शीत काकरे डाकी चुकी रास्ता कड़े शही गोटे घंटा बदमाश पलटि जाइए अहंकार और तू बोले सुग्रीव राम क्लेशो भाषा गेनी जने आज पड़ी समदशा अरे मोर स्वामी खाइबे मो आज विधवा मो पुओ खाइबे आज मो बंध्या ए मनर कुआ कहानी मो कहा को कही पारुची ना न कही रही पारुची मौसी आज होची मो पुओर जन्मदिन ए देखुनु मो पुओ पाई मु खीरी करी रखीची हेले ताको टिके पाखकु डाकी ना ताको खीरी टिके खोई पारुची ना तू मो पुओ बोली कही मो कोड़े धरी मु ताको टिके संबोधन करी पारुची ना टिके ता मुंडरे हाथ उसी गेला करी पारुची नहीं मो पाप
ମା କଥା ମନେ ପଡି ଯାଉଛି। ମୋ ମୁଣ୍ଡଟା ପାଗଳ ହେଇଯାଉଛି, ମୁଁ ପାଗଳ ହେଇଯାଉଛି, ପାଗଳ। ମାଉସୀ ମୋର ମା ନାହିଁ, ତୋ ପାଖରେ ତୋ ପୁଅ ନାହିଁ, ମୁଁ ତୋତେ କଣ ଥରେ ମା ବୋଲି ଡାକି ପାରିବି? କହ ମାଉସୀ, ମୁଁ ମାନୁଛି ମୁଁ ତୋ ଗର୍ଭରୁ ତୁ ମତେ ଜନ୍ମ ଦେଇନୁ, ହେଲେ ବି କାହିଁକି ମତେ ଥରେ ତୋତେ ମା ଡାକିବାକୁ ଭାରି ଇଚ୍ଛା ହଉଛି। କହ ମାଉସୀ କହ, ତୁ ଥରକ ପାଇଁ ମୁଁ କଣ ତୋତେ ମା ଡାକି ପାରିବିନି? ତୋ ପଦତ କାଣିରେ କଣ ମୋ ମୁଖ ବଞ୍ଚି ପାରିବିନି? ମୁଁ କଣ ତୋ ହାତ ତିଆରି କିଣି ଖାଇପାରିବିନି? କହ ମାଉସୀ କହ। ତୁ ମୋ ପୁଅ ହେଇପାରିବୁନି, ତୁ ମତେ ମା ବୋଲି ଡାକି ପାରିବୁନି। ତୁ ହଉଛୁ ଗୋଟାଏ ଖୁନି, ତୁ ହଉଛୁ ଗୋଟାଏ ଗୁଣ୍ଡା, ତୁ ହଉଛୁ ଗୋଟାଏ ମର୍ଡର, ତୁ ହଉଛୁ ଗୋଟାଏ ଆସାମୀ। ମୁଁ ତତେ ମୋ ନିଜ ହାତରେ କ୍ଷୀରି ଖୁଆଇ ପାରିବିନି, ମୋ ପୁଅ ପାଇଁ ତିଆରି କରିଥିବା କ୍ଷୀରି ମୁଁ ତତେ କେବେ ବି ଖୁଆଇ ପାରିବିନି। ନା, ତୁ ମୋ ପୁଅ ହେଇପାରିବୁନି। ନା ମାଉସୀ ମୁଁ ଯଦି ତୋ ନିଜ ପୁଅ ହେଇଥାନ୍ତି ତାହେଲେ ତୁ କଣ ମତେ ନଷ୍ଟ ଚରିତ୍ର କହିପାରିଥାନ୍ତୁ? କହ ମାଉସୀ, ମୁଁ ଶୁଣିଛି ମାର ହୃଦୟ କମଳଠୁ ବି ଝର। କହ ମାଉସୀ, ତୋ ହୃଦୟରେ ମତେ ଥରୁଟିଏ କ୍ଷମା କରିଦେଇ ପାରିବୁନି? ମୁଁ ତତେ ତୋର ମା ବୋଲି ଡାକି ପାରିବିନି? କହ ମାଉସୀ କହ। ମୁଁ ଆଜି ପାରିବି, ମୁଁ ତତେ ପୁଅ ବୋଲି କହିପାରିବି। ଆରେ ମୋ ପୁଅ ଗୁଣ୍ଡା ହଉ କି ମୋ ପୁଅ ଖୁନି ହଉ କି ମୋ ପୁଅ ବଦମାସ ହଉ, ଆଜି ମୁଁ ତାକୁ ପୁଅ ବୋଲି ସମ୍ବୋଧନ କରିବି। ଆଉ ମୋରି କୋଳରେ ଶୁଆଇ ମୋରି ପଣତ କାନିରେ ତା ମୁଣ୍ଡ ଆଉଁସି କହିବି।